Hello friends, welcome to our new video. Bondhukara, ajira video re Hollywood megastar Siddhant Mohapatra ko nua chalchitra Katak SESARU Arambha ek review debi. Bondhukara, apana janithibe Katak SESARU Arambha ra ek kalpanik ghatana ku nei chalchitra ti nirmana kara jaichi. Odisha vasin ko hrudaya re jeun thare ehar lokomanan ko kahani jibon ko thari unnatita paidila setare ek cinematic kalakruti Katak SESARU Arambha rupare janma hoichi. କଟକ ସହରକୁ ନେଇ ଏହି ଆକ୍ସନ୍ ଡ୍ରାମା ଚଳଚ୍ଚିତ୍ର ଏକ ଗ୍ୟାଙ୍ଗ ଯୁଦ୍ଧର କାହାଣୀକୁ ନେଇ ଆଧାରିତ ହୋଇଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ, ପୁନମ ମିଶ୍ରା, ଦେବାଶିଷ ପାତ୍ର, ପ୍ରସନ୍ନଜିତ ମହାପାତ୍ର, ଚୌଧୁରୀ ବିକାଶ ଦାସ, ସୁଧାଂଶୁ ମୋହନ ସାହୁ ଏହି ଚଳଚ୍ଚିତ୍ରଟି ଆପଣଙ୍କୁ ଏଣ୍ଟରଟେନ୍ କରାଇବାକୁ ପଚାଇବେ। ଏହି ଅସାଧାରଣ ଓଡ଼ିଆ ଚଳଚ୍ଚିତ୍ରର ଦୁନିଆକୁ ଏହାର ବାସ୍ତବ ଚିତ୍ରଣ ଠାରୁ ଆରମ୍ଭ କରି ଏହାର ଚମତ୍କାର କାଷ୍ଟ ଏବଂ ସଙ୍କେତ ପର୍ଯ୍ୟନ୍ତ ଆପଣଙ୍କୁ ଏଣ୍ଟରଟେନ୍ କରାଇବେ। କଟକ ଶେଷରୁ ଆରମ୍ଭ କେବଳ ଚଳଚ୍ଚିତ୍ର ନୁହେଁ, ଏହା ଏକ ଅଭିଜ୍ଞତା କହିଲେ ଅତ୍ୟୁକ୍ତି ହେବନି। ଚଳଚ୍ଚିତ୍ରର ସ୍କ୍ରିନ୍ ସ୍କ୍ରିପ୍ଟ ଏବଂ ଉପସ୍ଥାପନା ବାସ୍ତବରେ ଏକ ଏତେ ଅସାଧାରଣ ହୋଇଛି ଯେ ଆପଣ କହିବେ ଯେ ସତରେ ଆଜି ଗୋଟେ ଚଳଚ୍ଚିତ୍ର ଦେଖୁଛୁ ବୋଲି। ସତରେ କଟକର ଲୋକ ପାଇଁ ଏହି ଚଳଚ୍ଚିତ୍ରଟି ସେମାନଙ୍କ ଘରର ସତ୍ୟତାକୁ ନେଇ ଓଡ଼ୁଆରେ ପଢ଼ିପାରେ। କଟକ ଶେଷରୁ ଆରମ୍ଭରେ ସିଦ୍ଧାନ୍ତ ମହାପାତ୍ର ଗୁରୁ ଭାଇଙ୍କ ଭୂମିକା ଗ୍ରହଣ କରିଛନ୍ତି। ଦେବାଶିଷ ମଧ୍ୟ ଏକ ଭିନ୍ନ ପ୍ରଦର୍ଶନ ପ୍ରଦାନ କରିଛନ୍ତି। ଏହି ଚଳଚ୍ଚିତ୍ରରେ କେହି କହିପାରିବେନି କୌଣସି କଳାକାରମାନେ ତାଙ୍କୁ ଦିଆଯାଇଥିବା ଅଭିନୟକୁ କୌଣସି ତ୍ରୁଟି ଛାଡ଼ିଛି। ଆଉ ଅନ୍ୟପଟେ ଗୁରୁ ଭାଇ ଏବଂ ଅନୁ ଚୌଧୁରୀଙ୍କ ମଧ୍ୟରେ ଥିବା ରୋମାଣ୍ଟିକ ସିନ୍ ମଧ୍ୟ କିଛି କମ୍ ନୁହେଁ। ଏହି ଚଳଚ୍ଚିତ୍ରରେ ଆଇଟମ୍ ଗୀତ ରଙ୍ଗଲତା ଯାହା ଅଭିନେତ୍ରୀ ରିୟାଙ୍କ ଦ୍ୱାରା ହୋଇଥିଲା, ଦର୍ଶକମାନେ ଏହି ଗୀତକୁ ବହୁତ ପ୍ରଶଂସା କରିଥିଲେ। ପ୍ରସନ୍ନଜିତ ମହାପାତ୍ର ଚଳଚ୍ଚିତ୍ରରେ ଭଲ କାମ କରିଥିଲେ ଏବଂ ଆପଣ ନିଶ୍ଚିତ ଭାବରେ ତାଙ୍କ ଅଭିନୟକୁ ଉପଭୋଗ କରିଥିଲେ। ଚୌଧୁରୀ ବିକାଶ ଦାସ ପୂର୍ବରୁ ଜଣେ ଉଚ୍ଚ ସ୍ତରୀୟ ଅଭିନେତା ଥିଲା ଏବଂ ତାଙ୍କ ଅଭିନୟ ବିଷୟରେ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ, ଓଭରଅଲ୍ ଏହି ଚଳଚ୍ଚିତ୍ରଟି ମୋର ଓପିନିଅନ୍ ଏକଦମ ଜବରଦସ୍ତ ଅଛି, ଯାହାକି ଯାଇକି ଦେଖନ୍ତୁ ଏବଂ ଚଳଚ୍ଚିତ୍ର ଭରପୁର ମଜା ନିଅନ୍ତୁ। ଆଉ ଯୋଉ ଚଳଚ୍ଚିତ୍ରରେ ମେଗାଷ୍ଟାର ସିଦ୍ଧାନ୍ତ କରୁଛନ୍ତି ସେ ଫିଲ୍ମ ବ୍ଲକ୍ବଷ୍ଟର୍ ହିଁ ହେବ। ଆଉ ଫ୍ରେଣ୍ଡସ, ଭିଡ଼ିଓଟି ଏତିକିରେ ଶେଷ କରୁଛି। ଫ୍ରେଣ୍ଡସ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖା ହବ ଆମକୁ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।